ଚିନ୍ତା ବଢ଼ାଉଛି ଯୁବପିଢ଼ିଙ୍କ ହୃଦଘାତ। ଜିମ୍ରେ ଯାଉଛି କିଶୋରଙ୍କ ଜୀବନ। ଗାଜିଆବାଦ ଘଟଣାକୁ ନେଇ ଚିନ୍ତିତ ଯୁବ ସମାଜ। ବିଶ୍ୱରେ ଯୁବପିଢ଼ିଙ୍କୁ ହୃଦଘାତ ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେ ରାସ୍ତାରେ ହେଉ ବା ଜିମ୍ ସେଣ୍ଟର, ଯୁବପିଢ଼ିଙ୍କୁ ହୃଦଘାତ ଏବେ ସାଧାରଣ କଥା ପାଲଟି ଗଲାଣି। ଉତ୍ତରପ୍ରଦେଶ ଗାଜିଆବାଦରୁ ଆସିଥିବା ଏକ ଘଟଣାକୁ ନେଇ ଏବେ ଦେଶର ଯୁବପିଢ଼ିକୁ ଭୟଭୀତ ହୋଇପଡ଼ିଛନ୍ତି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଜଣେ 19 ବର୍ଷୀୟ ଯୁବକ ଜିମ୍ରେ ଟ୍ରେଡମିଲ୍ରେ ଚାଲୁଛନ୍ତି, ହେଲେ ଚାଲୁ ଚାଲୁ ହଠାତ୍ ସେ ଟ୍ରେଡମିଲ୍ ଉପରେ ପଡ଼ିଯାଉଛନ୍ତି। ଜିମ୍ରେ ବ୍ୟାୟାମ କରୁଥିବା ଅନ୍ୟ ଲୋକମାନେ ତୁରନ୍ତ ତାଙ୍କ ପାଖକୁ ଧାଇଁ ଆସୁଛନ୍ତି ଓ ତାଙ୍କୁ ହସ୍ପିଟାଲ ନେଇଯାଉଛନ୍ତି। ହେଲେ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଯୁବକଙ୍କର ମୃତ୍ୟୁ ହେଉଛି। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ମୃତ ଯୁବକ ଜଣକ ଗାଜିଆବାଦର ଖୋଡ଼ା ଥାନା ସରସ୍ୱତୀ ବିହାରର ଜଣାପଡ଼ିଛି। କେବଳ ଗାଜିଆବାଦରେ ନୁହେଁ, ଏହା ପୂର୍ବରୁ ଏଭଳି ଅନେକ ଘଟଣା ଦେଶ ଓ ଦେଶ ବାହାରେ ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି କରୋନା ମହାମାରୀ ପରେ ପରେ ଏହି ଘଟଣା ଅଧିକରୁ ଅଧିକ ସାମ୍ନାକୁ ଆସୁଛି। ଏ ନେଇ ଅନେକ ବିଶେଷଜ୍ଞ କରୋନା ମହାମାରୀକୁ ଦୋଷ ଦେଉଥିବା ବେଳେ ଅନ୍ୟ କିଛି ବିଶେଷଜ୍ଞ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ହେଲେ ଏହାର ନିବାରଣ ନେଇ କୌଣସି ବିଶେଷଜ୍ଞ ସ୍ପଷ୍ଟ ମତ ଦେଉନାହାନ୍ତି। କିଛି ବିଶେଷଜ୍ଞଙ୍କ ମତ ହେଉଛି ଅନିୟମିତ ଜୀବନଶୈଳୀ ଓ ବ୍ୟାୟାମ ନକରିବା ଏହାର ପ୍ରମୁଖ କାରଣ। ହେଲେ ବ୍ୟାୟାମଶାଳାରେ ଯେତେବେଳେ ଏଭଳି ଘଟଣା ଘଟୁଛି, ବିଶେଷଜ୍ଞଙ୍କ ମତକୁ ସହଜରେ ଗ୍ରହଣ କରାଯାଇପାରୁନାହିଁ। ଏହା ସହ ଧୂମ୍ରପାନ, ରକ୍ତଚାପ, ମାନସିକ ଦୁଶ୍ଚିନ୍ତା, ଛଣା ଖାଦ୍ୟ, ଜଙ୍କ୍ ଫୁଡ୍, କମ୍ ନିଦ୍ରାକୁ ମଧ୍ୟ କିଛି ବିଶେଷଜ୍ଞ ହୃଦଘାତର କାରଣ ବୋଲି କହୁଛନ୍ତି। ଏହାର ନିବାରଣ ଭାବେ କିଛି ବିଶେଷଜ୍ଞଙ୍କ ମତ ରହିଛି ଯେ ଦୈନିକ ସର୍ବନିମ୍ନ 30 ମିନିଟ୍ ବ୍ୟାୟାମ କରିବା, ଖାଦ୍ୟରେ ଫଳ ଓ ସବୁଜ ପନିପରିବାକୁ ପ୍ରାଧାନ୍ୟ ଦେବା, ଧୂମ୍ରପାନ ଓ ମାଦ୍ରକ ଦ୍ରବ୍ୟଠାରୁ ଦୂରେଇ ରହିବା, ଦୈନିକ 7-8 ଘଣ୍ଟା ଶୋଇବା, ନିୟମିତ ବ୍ୟବଧାନରେ ରକ୍ତଚାପ ଓ ରକ୍ତ ଶର୍କରାକୁ ଯାଞ୍ଚ କରିବା ଦ୍ୱାରା ହୃଦଘାତ ସମସ୍ୟାକୁ କିଛି ମାତ୍ରାରେ ଦୂରେଇ ଦିଆଯାଇପାରିବ। ବ୍ୟୁରୋ ରିପୋର୍ଟ, କନକ ବ୍ୟୁରୋ।